ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣେଶ ବାଗ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ଯଦି ମିସ୍ କରିଥିବେ ରାତି ଅଧରେ ଯେଉଁଟା ଆମର ଶୋଭାଯାତ୍ରା ହୁଏ ତୋଲାପୁରୀ ମାଆଙ୍କର କଟକରେ, ଏଇ ଭିଡ଼ିଓଟି ଦେଖନ୍ତୁ କମ୍ପ୍ଲିଟ୍। ଏ ଟୁ ଜେଡ୍ ସବୁ ନୃତ୍ୟ ସାଜସଜା ସହିତ ଘୋଗା, ଲେଡ଼ିଜ୍ମାନଙ୍କ ଝିଅମାନଙ୍କର ଯେଉଁ ନାଚ, ବହୁତ ପ୍ରକାର ବାଜା ଆଣ୍ଡ ସଂସ୍କୃତି କଳାର ନେଇକି ଆସନ୍ତି ଶୋଭାଯାତ୍ରା। ଯେଉଁଟା ରାତି ଅଧରେ ପାସ୍ କରେ କଟକରେ, ବହୁତ ଲୋକ ଶୋଇଥାନ୍ତି, ଦେଖିନଥାନ୍ତି। ଆପଣ ଯଦି ମିସ୍ କରିଛନ୍ତି ଶୋଭାଯାତ୍ରାକୁ, ଏଇ ଭିଡ଼ିଓ ଦେଖନ୍ତୁ କମ୍ପ୍ଲିଟ୍। ଏ ଟୁ ଜେଡ୍ ମୁଁ କଭର୍ କରିଛି, ରାତି ସାରା ଜଗିକିନି ଏନ୍ଜୟ କରିବେ। ଆଣ୍ଡ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ମଧ୍ୟ, ଯେଉଁମାନେ ମିସ୍ କରିଛନ୍ତି କଟକର ଶୋଭାଯାତ୍ରା ସୋଲାପୁରୀ ମାଆଙ୍କର ଦେଖନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା।